ଏବେ ଆମେ ଆସି ପହଞ୍ଚିଛୁ ସେଇ ନାୟିକା ମଠ, ଯେଉଁଟାକି ଆମର ସେ ରାମକୃଷ୍ଣ ପରମହଂସଙ୍କର ତାଙ୍କର ଆଶ୍ରମ ରହିଛି, ଯେଉଁ ସୋରଡ଼ା ବାଲେଶ୍ୱର। ଜାଗାର ନାଁ ନାୟିକା ଆଶ୍ରମ। ତ ଏବେ ଆମେ ପ୍ରଭୁ ରାମକୃଷ୍ଣ ପରମହଂସଙ୍କର ଯେ ଏବେକାର ମହନ୍ତ ଅଛନ୍ତି, ସେ ମହନ୍ତଙ୍କ ସହିତ ଆମେ କଥା ହେବା ଯେ ଏ ଆଶ୍ରମର ବିଶେଷତ୍ୱ ବିଷୟରେ ଏବଂ ଏ ଆଶ୍ରମ କେତେ ପୁରୁଣା ଏବଂ ଏଠିକାର ନୀତି ନିୟମ ଆଉ ଭକ୍ତମାନେ ଏଠିକି କାହିଁକି ଆସନ୍ତି, ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ବକ୍ତବ୍ୟ ନେବା। ଏବେ ଆମେ ଏଇ ମଠର ମହନ୍ତ ଯିଏ ଅଛନ୍ତି, ତାଙ୍କଠାରୁ ଆମେ ତାଙ୍କର କିଛି ବକ୍ତବ୍ୟ ନେବା ଯେ ସେ ଏ ମଠ ବିଷୟରେ କିଛି କହିବେ। ବାପା, ଜୁହାର ଆପଣଙ୍କୁ। ଆଜ୍ଞା, ଆପଣ କହିପାରିବେ ଏ ମଠ କେତେ ଦିନ ପୁରୁଣାର ଆଉ ଆପଣ ମହନ୍ତ ଏବେ ଅଛନ୍ତି, ୟା ପୂର୍ବରୁ କିଏ ଥିଲେ? ଏଠି ଯେଉଁ ସାଧୁ ଯିଏ ଆମର ବାବା ସମାଧି ନେଇଛନ୍ତି, ତାଙ୍କ ବିଷୟରେ ସେ କହିବେ ବୋଲି ମୁଁ ଅନୁରୋଧ କରୁଛି ଆପଣଙ୍କୁ। ଏଟା ହେଉଛି 1985 ମସିହାରେ ପ୍ରଥମେ ଗୋଟିଏ ଭକ୍ତ ଦାନ ଦେଇଥିଲେ ଏବଂ ତାହା ଗୋଟେ ମଠ ଘର ହୋଇ ରହିଥିଲା। ସବୁ ଭକ୍ତ ଗୁଡ଼ାକ ଏଠାକୁ ଆସିକି ସେମାନେ ଗୋଷ୍ଠୀ କରୁଥିଲେ। କାଳକ୍ରମେ ଯେତେବେଳେ ମୁଁ ଏଠାରେ ଆସିକି ପହଞ୍ଚିଲି 1999 ମସିହାରେ, 89 ମସିହାରେ, 1989 ମସିହାରେ ଆସିକି ପହଞ୍ଚିଲି, ସେତେବେଳେ ସମସ୍ତେ କହିଲେ ଯେ ଆମେ ଏଠି ଗୋଟେ ମନ୍ଦିର କରିଥାନ୍ତେ, ଆପଣ ଟିକେ କରନ୍ତୁ, ଆମେ ସମସ୍ତେ ଏଠାରେ ଉଦ୍ୟୋଗ କରିବୁ। ମୋର ଯେ ଗୁରୁ ବାବା ନାଗେଶ୍ୱର ବାବା, ସେଇ ଅଞ୍ଚଳରେ ବହୁତ ଭକ୍ତଙ୍କୁ ଦୀକ୍ଷା ଦେଇଥିଲେ। ସେ ମଧ୍ୟ ମୋତେ ଆସିକି କହିଲେ ଯେ ତୁ ପାରୁଛୁ ଯଦି ଏଟା ଗୋଟେ ମଠଟା, ଗୋଟେ ମନ୍ଦିରଟା କର ଆଉ ଦେଖ ଜାଗାଟା କେମିତି ହେବ। ସେଇଠୁ ମୁଁ 1989 ମସିହାରେ ରହି ମୁଁ ଏଠୁ କାର୍ଯ୍ୟ ଆରମ୍ଭ କଲି। କରି କରି 1996 ମସିହାରେ ଏ ମନ୍ଦିରଟା ପ୍ରତିଷ୍ଠା ହେଲା। ଯେଉଁ ବାବା ଆପଣଙ୍କର ଏଠି ସମାଧି ନେଇଛନ୍ତି, ତାଙ୍କ ନାଁ କ'ଣ? ହଁ, ସେ ହେଉଛନ୍ତି ବାବାଜୀ ଶ୍ରୀ ନାଗେଶ୍ୱର ଦାସ, ଯିଏକି ମୋର ଦୀକ୍ଷା ଗୁରୁ। ଆଚ୍ଛା, ୟା ଆପଣଙ୍କ ପୂର୍ବରୁ ସେ ବାବା ନେଇଛନ୍ତି, ନାଗେଶ୍ୱର ବାବା ନେଇଛନ୍ତି, ସମାଧି ନେଲେ। ତାଙ୍କ ପୂର୍ବରୁ ଆଉ କିଏ ଥିଲେ? ନା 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 ନା। ତ ସେଇ ସେବେଠାରୁ ଦୀର୍ଘ କେତେ ବର୍ଷର ଅନୁଷ୍ଠାନ ଏଇଟା ଅଛି? ଏଟା ହେଉଛି 1950।